ରାତି ଦହିଖିଆ ଜରକୁ, ହିଡ଼ ପାଖ ଧାନ ଗୋରୁକୁ, ଗୋଟିକିଆ ଘର ଚୋରକୁ, ଦକ୍ଷିଣା ପବନ ସାରୁକୁ, ବୁଢ଼ା କାଳେ ବାହା ପରକୁ, ଶ୍ରାବଣ ମାସରେ ଧାନ ବୁଣିଥିଲେ ନିଅଣ୍ଟିଆ ସେ ରାଜା କରକୁ। ଭିକ୍ଷୁକକୁ କେବେ ବି ଖାଲି ହାତରେ ଫେରାଇ ଦେବେ ନାହିଁ, କାରଣ ଏହା ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଯେ ସେ ତାଙ୍କ ସୃଷ୍ଟିକୁ ତୁମ ଦୁଆରକୁ ପଠାଇଛନ୍ତି। ସଅଳ ଶୋଇ ସଅଳ ଉଠିବା ଜଣେ ମଣିଷକୁ ସୁସ୍ଥ, ଧନୀ ଏବଂ ଜ୍ଞାନୀ କରିଦେଇଥାଏ। ସମ୍ପର୍କର ହାତ ଛାଡ଼ିବା ପୂର୍ବରୁ ଥରେ ଭାବି ଦେଖନ୍ତୁ, କେତେ କଠୋର ଖାଇ ଷ୍ଟ୍ରଙ୍ଗ ହୋଇ ଏ ସମ୍ପର୍କ ତିଆରି ହୋଇଛି।